ଏଇଟା କେବଳ ଗୋଟିଏ ଚିତ୍ର ନୁହେଁ, ରାଜଧାନୀ ଭୁବନେଶ୍ୱରରେ ରହିଛି ଏମିତି ଅନେକ ଚିତ୍ର। ରାଜ୍ୟରେ ସକ୍ରିୟ ହେଲାଣି ମୌସୁମୀ, ବିଭିନ୍ନ ସ୍ଥାନରେ ସ୍ୱାଭାବିକ ପରିମାଣରେ ହେଉଛି ବର୍ଷା, ହେଲେ ଏପର୍ଯ୍ୟନ୍ତ ସରିନି ଭୁବନେଶ୍ୱରର ଅନେକ ସ୍ଥାନରେ ଡ୍ରେନେଜ୍ କାମ। ପ୍ରତିବର୍ଷ ମୌସୁମୀ ପୂର୍ବରୁ ଡ୍ରେନେଜ୍ କାମ ସାରିବା ପାଇଁ ବିଏମ୍ସି ପ୍ରତିଶ୍ରୁତି ଦେଇଥାଏ, ହେଲେ ତାହାର ବାସ୍ତବ ଚିତ୍ର ଆପଣଙ୍କ ଆଖି ସାମ୍ନାରେ। ବର୍ଷା ହେଲା ମାତ୍ରେ ନୟାପଲ୍ଲୀ, ବେହେରାସାହି, ସାଲିଆସାହି, ଆଚାର୍ଯ୍ୟ ବିହାର, ବୋମିଖାଲ ସମେତ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଏ। ସବୁଠୁ ବଡ଼ କଥା ହେଲା, ନୟାପଲ୍ଲୀ ଇସ୍କନ ସମ୍ମୁଖରେ ହେଉଥିବା ଜଳବନ୍ଦୀର ସମସ୍ୟାର ସମାଧାନ ପାଇଁ ନିର୍ମାଣ କରାଯାଉଥିବା ଡ୍ରେନ୍ କାମ ଏପର୍ଯ୍ୟନ୍ତ ସରିନାହିଁ, ଯାହାଫଳରେ ବର୍ଷା ହେଲେ ଇସ୍କନ ସାମ୍ନା, ବେହେରାସାହି ଓ ସାଲିଆସାହି ବୁଡ଼ିବା ଥୟ। ଖାଲି ଏତିକି ନୁହେଁ, ମୁକୁଳା ପଡ଼ିଥିବା ଅନେକ ଡ୍ରେନ୍କୁ ମଧ୍ୟ ଏପର୍ଯ୍ୟନ୍ତ କଭର କରାଯାଇ ନାହିଁ, ଯାହାଫଳରେ ବର୍ଷା ହେଲେ ଦୁର୍ଘଟଣା ଆଶଙ୍କା ବଢ଼ିଯାଏ, କାରଣ ଅନେକ ସମୟରେ ସଡ଼କ ଓ ଡ୍ରେନ୍ ସମାନ ମିଶିଯାଇଥାଏ, ଫଳରେ ଦୁର୍ଘଟଣା ଘଟିଥାଏ। ବିଏମ୍ସି କଥା ପାଣିରେ ଗାର, ବିଏମ୍ସି କହୁଛି ଠିକ୍ ବର୍ଷା ଦିନେ କାମ ଆରମ୍ଭ ହେଉଛି, ଖରାଦିନେ କାମ ହେଉନି, ତାହେଲେ ଅଧାର କାମ ବନ୍ଦ ରହିବ। କଣ୍ଟ୍ରାକ୍ଟରଙ୍କୁ କାମ ଦିଆହେଉଛି ବର୍ଷା ଦିନେ, କଣ୍ଟ୍ରାକ୍ଟର କ'ଣ କରିବେ? ତେଣୁ ଆଗରୁ କାମ ଦେଇଥିଲେ କାମ ସରନ୍ତାଣି, କାମ ଦେଲେ ନାହିଁ, ଯାହାଫଳରେ ବର୍ତ୍ତମାନ ଅସୁବିଧା, ବର୍ଷା ଦିନେ ଆସିଗଲାଣି, ଯେଉଁ ଅସୁବିଧା ସେଇ ଅସୁବିଧା, ମଇଳା ପାଣି ରାସ୍ତାରେ କୁଡ଼ କୁଡ଼ ଭାସିବ। ଇଭିନିଂ ଗୋଟେ ପିଲା ଗତ ବର୍ଷ ଡ୍ରେନ୍ରେ ପଡ଼ି ମଲା, ତା ପାଇଁ ବହୁତ ଆନ୍ଦୋଳନ ହେଲା, ପତ୍ର ପତ୍ରିକା ମାଧ୍ୟମରେ ଆମେ ଲେଖିଲୁ, କିଛି ତା'ର ସୁଫଳ ପାଇଲୁ ନାହିଁ। ଏଇ ବର୍ଷ ଯେଉଁ ଏତିକି ଏତିକି ପାଣି ପଶିଲା, ଅଣ୍ଟେ ଅଣ୍ଟେ ପାଣି ଆସିକି ଏ ତଳ ଗୁଡ଼ା ଏଣ୍ଟାରେ ଇଏ ଦୋକାନ ଘର ସହକାରେ ଏତିକି ନା ଘରେ ପଶିଗଲା, ଲୋକ ଖଟ ଉପରେ ବସିଲେ, ଆଚାର୍ଯ୍ୟ ବିହାର ଟାଇପ୍ର ହେଇଗଲା। କିନ୍ତୁ ଏ ବର୍ଷ ସେଇ ଜିନିଷଟା କହିଲେ ହଁ ଆମେ ବର୍ଷା ସିଦିନ ପୂର୍ବରୁ କରିଦେଉ, କାହିଁ ଏ ତ ଏପର୍ଯ୍ୟନ୍ତ ଏଇକୁ ମାନେ ଚାରି ଭାଗରୁ ଭାଗେ କାମ ହେବ। ନୟାପଲ୍ଲୀ ହେଉଛି ଭୁବନେଶ୍ୱରର ମୁଖ୍ୟ ସେଣ୍ଟର କହିବାକୁ ଗଲେ ମୁଣ୍ଡ, ନୟାପଲ୍ଲୀ ହେଲା ମାନେ ଭୁବନେଶ୍ୱର ରାଜଧାନୀର ହେଲା ମେନ୍ ଜାଗା, ଦୀପତଳ ଅନ୍ଧାର, ଏଠି ହଜାରେ ମାନେ ରାଜନୀତି ହଜାରେ ଇଏ, କିନ୍ତୁ କେହି ଗୋଟିଏ ଏସବୁ ଜିନିଷ ପାଇଁ କେହି ଗୋଟିଏ ଗୁରୁତ୍ୱ ଦେଉନାହାନ୍ତି। ଭୁବନେଶ୍ୱରରେ ଥିବା 800 କିଲୋମିଟର ଡ୍ରେନ୍ ମଧ୍ୟରୁ ବିଏମ୍ସି ଭାଗରେ ଅଛି 385 କିଲୋମିଟର, ପୂର୍ତ୍ତ ବିଭାଗର 385 କିଲୋମିଟର, ଏନ୍ଏଚ୍ର 45 କିଲୋମିଟର ଏବଂ ଇଡ୍କୋର 12 କିଲୋମିଟର ଡ୍ରେନ୍ ରହିଛି, ହେଲେ ଏମାନଙ୍କ ଭିତରେ ସଠିକ୍ ସମନ୍ୱୟ ରହିନଥିବାରୁ ଅନେକ ଡ୍ରେନ୍ କାମ ସଠିକ୍ ସମୟରେ ହୋଇପାରୁନାହିଁ। ଲକ୍ଡାଉନ୍ ପାଇଁ ଦୀର୍ଘ 2.5 ମାସ ନିର୍ମାଣ କାମ ବନ୍ଦ ହୋଇଥିବା କାରଣରୁ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ତେବେ ବିଏମ୍ସି ଅଧୀନରେ ଥିବା ଅନେକ ଡ୍ରେନ୍ରୁ ପଙ୍କ ଉଦ୍ଧାର କରାଯିବା ସହିତ ଖାଲି ପଡ଼ିଥିବା ଡ୍ରେନ୍କୁ କଭର କରିଦିଆଯାଇଛି ବୋଲି ବିଏମ୍ସି କମିଶନର କହିଛନ୍ତି। ତେବେ ଚଳିତ ଥର 26ଟି ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ କରାଯାଇଥିବା ବେଳେ ସେହି ଅଞ୍ଚଳରେ ପମ୍ପର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଆମର ଡ୍ରେନ୍ ସଫାଇ ଅଲମୋଷ୍ଟ ଆମେ 100% କରିଦେଇଛୁ, ମେନ୍ ଡ୍ରେନ୍ ଆଣ୍ଡ ସେକେଣ୍ଡାରୀ ଡ୍ରେନ୍ 100% କ୍ଲିନିଂ ହୋଇଯାଇଛି। ଏ ସାଲ ଆମର ଓନ୍ଲି 26 ଲୋକେସନ୍ କ୍ରିଟିକାଲ ଲୋକେସନ୍ସରେ ଅଛନ୍ତି, ଆଣ୍ଡ ସବୁ 26 ଲୋକେସନ୍ ପାଇଁ ଆମେ ପମ୍ପ ଫାୟାରିଂ ଫାୟାର ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ ଆଣ୍ଡ ଅଫିସିଆଲର ଆପଏଣ୍ଟମେଣ୍ଟ ଆମେ ଅଲରେଡ଼ି କରିସାରିଛୁ। ସୋ ୱି ମେ ଫେସ୍ ସମ୍ ପ୍ରୋବ୍ଲେମ୍ ଇନ୍ ଦିଜ୍ 26 ଲୋକେସନ୍, ବଟ୍ ୱି ଆର୍ ଆୱାର ସିଷ୍ଟମ୍ ଇଜ୍ ଇନ୍ ପ୍ଲେସ୍, ଆମେ ଚେଷ୍ଟା କରୁଛୁ ଯେମିତି ଲୋକଙ୍କୁ କିଛି ଅସୁବିଧା ହେବ। ରାଜଧାନୀବାସୀଙ୍କୁ ଜଳବନ୍ଦୀରୁ ମୁକ୍ତି କରିବାକୁ ମିଳୁଛି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ହେଲେ ସମସ୍ୟାର ହୋଇପାରୁନାହିଁ ସମାଧାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଟ୍ରିବ୍ୟୁନ।